ତିନିପଟେ ଆକାଶ ଛୁଆଁ ପାହାଡ଼, ପାଦଦେଶରେ ଅଞ୍ଚଳର ଐତିହ୍ୟକୁ ବହନ କରି ସଗର୍ବେ ଛିଡ଼ା ହୋଇଛି ମଧୁପୁରଗଡ଼ ରାଜବାଟୀ। ରାଜବାଟୀର ଅନତି ଦୂରରେ ମହାପ୍ରଭୁଙ୍କର ମନ୍ଦିର, ମଧୁପୁରଗଡ଼ ଜଗନ୍ନାଥ ମନ୍ଦିର। ଆଜି ସମୟରେ ଏ ଅଞ୍ଚଳର ପରିଚୟ, ଅଞ୍ଚଳବାସୀ ମନ୍ଦିରକୁ ନେଇ ଯେତିକି ଗର୍ବିତ, ମନ୍ଦିରର କିମ୍ବଦନ୍ତୀକୁ ନେଇ ସେତିକି ଭାବ ବିହ୍ୱଳିତ। କିମ୍ବଦନ୍ତୀ କହେ, ଏ କ୍ଷେତ୍ର ବଳଦେବଙ୍କର କ୍ଷେତ୍ର, କ୍ଷେତ୍ରଠାରୁ କୋଷେ ଦୂରରେ ପବିତ୍ର ବ୍ରାହ୍ମଣୀ ନଦୀ, ନଦୀ ସୁଅରେ ଏକ ଚକ ଉପରେ ଭାସି ଆସନ୍ତି ବଡ଼ ଠାକୁର ବଳଦେବ ଗୋସାଇଁ। ଗନ୍ଧଣ ଗ୍ରାମରେ କୁଳ ଛୁଅନ୍ତି, କଥା ପହଞ୍ଚେ ମଧୁପୁରର ରାଜା ନାରାୟଣ ଚନ୍ଦ୍ର ଧୀର ନରେନ୍ଦ୍ରଙ୍କ ପାଖରେ। ରାଜା ତତ୍କ୍ଷଣାତ୍ ଗନ୍ଧଣ ଅଭିମୁଖେ ବାହାରି ପଡ଼ନ୍ତି ଏବଂ ସେଠାକାର ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା କରି ଦଧିବାମନ ଜୀଉଙ୍କୁ ପ୍ରଥମେ ଗନ୍ଧଣରେ ସ୍ଥାପନା କରନ୍ତି ଏବଂ ପରେ ବଳଦେବ ଜୀଉଙ୍କୁ ଗଡ଼ମଧୁପୁର ଅଭିମୁଖେ ଅଣାନ୍ତେ ଘଟିଯାଏ ଏକ ଅଦ୍ଭୁତ ଅଲୌକିକ ଘଟଣା। ରାଜାଙ୍କ ସହିତ ଯାଇଥିବା ହାତୀ ଶୁଣ୍ଢ ସାହାଯ୍ୟରେ ଠାକୁରଙ୍କୁ ଉଠାନ୍ତେ ଚକଟି ଦ୍ୱିଖଣ୍ଡ ହୋଇଯାଏ ଏବଂ ଚକରୁ ରକ୍ତ ଝରେ। ଭୟଭୀତ ହୋଇଯାଆନ୍ତି ସ୍ଥାନୀୟ ବାସିନ୍ଦା, ଭୟ ପାଇଯାଆନ୍ତି ରାଜା। ରାଜା ସେହି ସ୍ଥାନରେ ଚକ ଦ୍ୱିଖଣ୍ଡକୁ ରଖିଦେଇ ବଳଦେବ ଜୀଉଙ୍କୁ ସାଥିରେ ଧରି ଆସନ୍ତି ଗଡ଼ମଧୁପୁର ଏବଂ ମନ୍ଦିର ପ୍ରତିଷ୍ଠା କରି ବଡ଼ ଭାଇ ବଳଦେବଙ୍କ ସହ ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ମା ସୁଭଦ୍ରାଙ୍କୁ ସ୍ଥାପନା କରି ପୂଜା କରନ୍ତି।